ଅତିଥିମାନଙ୍କୁ ଅନୁରୋଧ କରୁଛି ଆମର ପ୍ରମୋଦ ଶତପଥୀଙ୍କୁ ସମ୍ମାନ କରିବା ପାଇଁ। ଜଗଦାନନ୍ଦ ସାର୍, ଡକ୍ଟର ଅଶୋକ ମହାପାତ୍ର, ସୁବ୍ରତ ପାଣ୍ଡେ, ସମସ୍ତେ କରତାଳି ଦେବେ। ଶୁଶ୍ରୂଷା ପରିବାରର ବଡ଼ ଭାଇ ମୁଁ ଏବେ ବି ଅଛି, ଆଗାମୀ ଦିନରେ ରହିବି, ରହିଯିବି ମଧ୍ୟ। ଆଗ ମୋ ପରିବାର ଶୁଶ୍ରୂଷା, ତାପରେ ଯାଇକି ମୁଁ ଆଉ ଯାହା ରହିବି। ଧନ୍ୟବାଦ। କାର୍ଯ୍ୟକ୍ରମ ଅଧିକ ସମୟ ନେବାକୁ ଚାହୁଁନି। ମୋତେ କହିଦେଉଛି ଯେ ମଣିଷ ତାର କିଛି ନା କିଛି କାମ ପାଇଁ ମଣିଷ ଟିକେ ଖୁସି ହୁଏ। ଯେକୌଣସି ଜିନିଷ ପାଇଁ ମଣିଷ କିମ୍ବା ବ୍ୟକ୍ତିଗତ ଇଏ ହଉ, ଯାହା ହଉ, ମଣିଷ ଖୁସି ହୁଏ। ତ ଏମିତି ଏଇସବୁ କାର୍ଯ୍ୟକ୍ରମ ଭିତରେ ମୁଁ ଯୋଉ ଖୁସି ହେଇଛି, ଗୋଟିଏ ଉଦାହରଣ ଦେବି। ଆମର ଏଇ ଯୋଉ ଶୁଶ୍ରୂଷା କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସମୟରେ ଏଇ ଯେତେବେଳେ ମମତା ଆମର ଥିଲେ, ସଭାପତି ଥିଲେ, ସେତେବେଳେ ଆମେ ଖଣ୍ଡଗିରି ବାରିରେ ଗୋଟେ ଯାଇକିରି ସେଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରିଥିଲୁ। ସେଠି ଗୋଟେ ଅନାଥାଶ୍ରମ ଅଛି। ସେଇ ଅନାଥାଶ୍ରମକୁ ଆମେ ଯାଇଥିଲୁ। ସେଠି ଯାଇକିରି ଆମେ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ଖାଇବା ପିଇବାକୁ ଦେଲୁ। ସେସବୁ ସେଇ ସମୟରେ ମୁଁ ଦେଖିଲି, ସେ ପିଲାମାନଙ୍କର ବହୁତ ଅସୁବିଧାରେ ବି ଅଛନ୍ତି। ପାଠ ପଢ଼ିବା ପାଇଁ ସେମାନଙ୍କର କିଛି, ମାନେ ଯିଏ ଆସୁଥିଲେ ସମସ୍ତେ ଖାଇବା ପିଇବା ଦେଉଥିଲେ କି ଟଙ୍କା ପଇସା ଦେଉଥିଲେ, କିନ୍ତୁ ପାଠ ପଢ଼ିବା ପାଇଁ କେହି ସେମିତି ସୁବିଧା ନଥିଲା। ମୋର ସହଧର୍ମିଣୀ, ସେ ଜଣେ ହାଇସ୍କୁଲ ଟିଚର, ସାଇନ୍ସ ଟିଚର। ତେଣୁ ସେ ଆମେ ଦୁଇ ଜଣ କହିଲେ, ଆମେ ସିନା ପଇସା ପତ୍ର କାହାକୁ ସାହାଯ୍ୟ କରିପାରିବାନି, ଆମେ ଅନାଥାଶ୍ରମକୁ ଆସିକି ପିଲାଙ୍କୁ ପଢ଼େଇବା। ତେଣୁ ସିଏ ମୋର ସହଧର୍ମିଣୀ, ସେ କେନ୍ଦ୍ରାପଡ଼ାରେ ସାଇନ୍ସ ଟିଚର ଥିଲା। ତାପରେ ସେ ରବିବାର ଦିନ ଆସେ, ଗୋଟିଏ ଦିନ। ସେଇ ଗୋଟିଏ ଦିନ ଆମେ ଦୁଇ ଜଣ ଯାକ ସାଙ୍ଗ ହୋଇକରି ସେ ଅନାଥାଶ୍ରମକୁ ଯାଉଥିଲୁ ପାଠ ପଢ଼ିବା ପାଇଁ। ଏମିତି 2 ବର୍ଷ ପାଠ ପଢ଼ିଲୁ। ପାଠ ପଢ଼ିବା ଭିତରେ ପିଲାଙ୍କୁ, ତାପରେ ମୋର ସେ ମିସେସ୍ର ଇଏ ଗୋଡ଼ ଟିକେ ଗୋଟେ ଆକ୍ସିଡେଣ୍ଟରେ ପ୍ରୋବ୍ଲେମ୍ ହେଲା, ଆମେ ଆଉ ଯାଇପାରିଲୁନି। ଏଇ ପାଠ ପଢ଼ିବା ଭିତରେ ଗୋଟେ ବଳରାମ ବୋଲି ଗୋଟେ ପିଲାଟି, ସେ ପଢ଼ୁଥିଲା ସେଠି, ଭଲ ପଢ଼ୁଥିଲା। ମ୍ୟାଥମେଟିକ୍ସ ସେଇଟା ତାର ମ୍ୟାଥମେଟିକ୍ସ, ଆମେ ତାକୁ ବେସିକାଲି ମ୍ୟାଥମେଟିକ୍ସ ସାଇନ୍ସ ପଢ଼ଉଥିଲୁ। ଦୁଇ ଜଣ ଯାକ ଆମେ ଯାଇକି ପଢ଼ଉଥିଲୁ। ତାପରେ ସେ ପଢ଼ୁଥିଲା, ଆମେ ଆଉ ଯାଇପାରିଲୁନି। ତାପରେ ଫୋନ୍ କରି ପଚାରି ବୁଝିଲୁ, ସେ 10th class ପରୀକ୍ଷା ସରିଲା, ସେ ପିଲାଟି କ'ଣ ରେଜଲ୍ଟ କରିଛି, ତାଙ୍କ ସେକ୍ରେଟାରୀକୁ ପଚାରି ବୁଝିଲୁ। ସେ ଯେଉଁ ଅନାଥାଶ୍ରମ, ସେଇଟା ବି ଜୀବନ ଜ୍ୟୋତି ଅନାଥାଶ୍ରମ, ଯେଉଁଟାକି ବର୍ତ୍ତମାନ ସାର୍ କହୁଥିଲେ, ସେଇ ଜୀବନ ଜ୍ୟୋତି ଅନାଥାଶ୍ରମ। ତାପରେ ସେଠି ସେ ପିଲାକୁ ଆମେ ଯଦି ଖାଲି କେବଳ ଜାଣିଥିଲୁ, ସେ ପିଲାଟି ମାନେ ପାସ୍ କରିଛି, ମାଟ୍ରିକ ଫାର୍ଷ୍ଟ ଡିଭିଜନ ପାସ୍ କରିଛି। ତାପରେ ବହୁତ ଦିନ ଚାଲିଗଲା। ଏମିତି ଗୋଟେ ଦିନ ଆମେ ସାଙ୍ଗମାନଙ୍କ ସହିତ ମାଲେସିଆ ବୁଲି ଯାଉଛୁ। ଏରୋଡ୍ରୋମରେ ସେ ପିଲାଟି ଆସିକିରି ମୋର ସହଧର୍ମିଣୀର ପାଦ ଛୁଇଁକିରି ଓଳିଗଲା। ତାପରେ ମୋତେ ମିସେସ୍ ପଚାରିଲେ, ମୁଁ ସବୁ ପଚାରିଲି, ପିଲାଟି କିଏ? ମିସେସ୍ ତାକୁ ସବୁ କହିଲା କି ବଳରାମ ପରା। ତାପରେ ମୁଁ ପଚାରିଲି, ଆରେ ତୁ ଏତେ ବଡ଼ ହେଇଗଲୁଣୁ ଆଉ କ'ଣ କରୁଛୁ? ନା, ମୁଁ ଇଞ୍ଜିନିୟର ଅଛି ଆଉ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ। ମୁଁ ଯାଉଛି ମାଲେସିଆ ଆଉ ଏଠି ବୁଲିବା ପାଇଁ, ଥାଇଲାଣ୍ଡ ବୁଲିବା ପାଇଁ। ସେଦିନ ମୁଁ ତା ମୁଣ୍ଡକୁ ଆଉଁସି ଦେଲି, ତାକୁ ଆଶୀର୍ବାଦ କଲି। ଅନାଥ ପିଲାଟି, ତାକୁ ଆମେ ପଢ଼ଉଥିଲୁ। ନବମ ଦଶମ ଦୁଇଟା ପଢ଼ିଛୁ ମାଥମେଟିକ୍ସ ସାଇନ୍ସ। ତାପରେ ସେଦିନ ମୁଁ ମାଲେସିଆ ବୁଲିଛି। ମାଲେସିଆରେ ମୋତେ ବୁଲିବା ଭିତରେ ଯେତିକି ମୋତେ ଖୁସି ନ ଲାଗିଛି, ସେ ପିଲାଟି, ସେଇ ଯେଉଁ ବଳରାମ ଯେଉଁ ପିଲାଟି, ତାର ଯେଉଁ ଉନ୍ନତି ବା ସିଏ ଯେଉଁ ସ୍ତରକୁ ଯାଇଛି, ମୁଁ ସେ ବୁଲିବା ଭିତରେ ସେ ଖୁସି ମୋତେ ବେଶୀ ଦେଇନଥିଲା, ଏଇ ଖୁସିଟା ମୋତେ ବେଶୀ ଦେଇଥିଲା। ମୁଁ ବହୁତ ଖୁସି ହେଇଥିଲି। ଆଉ ଆଜି ଯେଉଁ ଶ୍ରଦ୍ଧା ମମତା, ସିଏ ଆମ ପାଖରେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ ସଭାପତି ହିସାବରେ। ଆଜି ଏଇ ଯେଉଁ ପ୍ଲାଟଫର୍ମରେ ସେ ପହଞ୍ଚିଛନ୍ତି, ସେ ଯେଉଁ ସେବା କାର୍ଯ୍ୟକ୍ରମ ଯେତେ ଦୂର ଆଗେଇ ନେଇଛନ୍ତି, ଯାହା କରୁଛି, ମୁଁ ସବୁ ଶୁଣିଲି ତାଙ୍କର କାର୍ଯ୍ୟାବଳୀ। ଆଜି ମୋତେ ବହୁତ ଖୁସି ଲାଗୁଛି। ଇଏ ହେଉଛି ଦ୍ୱିତୀୟ ଖୁସି। ବହୁତ ଖୁସି ଲାଗୁଛି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ମନୋବୃତ୍ତି ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ, ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।